ଦିନଟା ରବିବାର ଥିଲା, ସେଥିପାଇଁ ଟିକେ ଫଟାକ ସେ ଚୁଟିରେ ତେଲ ଲଗେଇ ମାଛ ମାର୍କେଟ ବାହାରି ପଡ଼ିଥିଲି। ଆଉ ବଡ଼ ମେଡ଼ିକାଲ, ଖୋର୍ଦ୍ଧା ବଡ଼ ମେଡ଼ିକାଲ ଦେଇ ଗଲା ପରେ ମୁଁ ମାଛ ମାର୍କେଟ ଫାଇନାଲି ପହଞ୍ଚି ଯାଇଥିଲି। ମାଛ ମାର୍କେଟ ପହଞ୍ଚିଲା ପରେ ଦେଖିଲି ବହୁତ ପ୍ରକାର ମତଲବ ମାଛ ପଡ଼ିଥିଲା। ନଦୀ ମାଛରୁ ଆରମ୍ଭ କରି ପୋଖରୀ ଆଉ ସମୁଦ୍ର ମାଛ ବି ପଡ଼ିଥିଲା, ଆଉ ତା ସହିତ ସବୁ ପ୍ରକାର ଦେଶୀ ଅଣ୍ଡା ଆଉ ଚିକେନ୍ ଆଉ ସବୁ କିଛି ପଡ଼ିଥିଲା ମାର୍କେଟରେ। ତ ମୁଁ ଭାବୁଥିଲି କି କେଉଁଟା ଫ୍ରେଶ୍ ଥିବ ଆଉ ମୁଁ ସେଇଟା ନେଇକି ଯିବି। ଦେଖୁ ଦେଖୁ ଟିକେ ଆଉ ଟିକେ ଆଗକୁ ଗଲି, ଦେଖେ ଯାଇ କ'ଣ ଆଉ ଆଗରେ କ'ଣ ମିଳେ ମୋତେ। ତ ସେଇଠୁ ଟିକେ ମୁଁ କଙ୍କଡ଼ା ବି ଦେଖିଦେଲି। ଦେଖିଦେଇ ଗଲା ପରେ ତା ଆଗକୁ ଟିକେ ଯାଇ ଦେଖିଲି, ଏଇ ମାଛ ମୋତେ କିଛି ଭଲ ଲାଗିଲାନି। ଭଲ ଲାଗି ଫାଇନାଲି ମୋତେ ମେଜି ମାଛ ମିଳିଗଲା। ତ ମେଜି ମାଛ ନେଇ ଘରକୁ ଆସିଲା ରାସ୍ତାରେ ଦହିବରା ଟିକେ ମନ ହେଲା ଖାଇବାକୁ, ଯେହେତୁ କିଛି ବ୍ରେକଫାଷ୍ଟ ବନେଇ ନଥିଲି ସକାଳେ। ତ ଫାଇନାଲି ଘରକୁ ଆଣି ମୁଁ ଦହିବରା ଖାଇ ଦେଇଥିଲି। ଏମିତି ଖାଇଦେଲା ପରେ ଫଟାସେ ମାଛ ଧୋଇକି ଏମିତି ଲୁଣ ହଳଦୀ ଦେଇ ଭାଜି ଯାଇଥିଲି। ଜିରା, ରସୁଣ, ଧନିଆ, ପିଆଜ, ଶୁଖିଲା ଲଙ୍କା ଦେଇ ଗୋଟେ ପେଷ୍ଟ ବନେଇଦେଲି। ଅଲଗା କଢ଼େଇରେ ସୋରିଷ ତେଲ ଟିକେ ଦେଇକି ତାକୁ ସୋରିଷ ଟିକେ ଫୁଟେଇକି ଆଉ କଟା ପିଆଜ ଟିକେ, ଯେହେତୁ ମୁଁ ମସଲାରେ ବି ପିଆଜ ବାଟି ଦେଇଥିଲି, ପିଆଜକୁ ଭଲ ଭାବେ ଭାଜିଲା ପରେ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଶୁଖିଲା ଲଙ୍କା ପାଉଡ଼ରକୁ ଭଲ ଭାବେ ତେଲରେ କଷିଦେଲି। ଯେହେତୁ ତେଲରେ କଷିଦେଲେ ତରକାରୀ ଲାଲ ବି ଆସେ ଆଉ ରାଗ ବି କମି ଯାଇଥାଏ। ଆଉ ସେ ବାଟି ରଖିଥିବା ମସଲାକୁ ତେଲରେ ପକାଇଦେଲି। ମସଲାରେ ପକାଇ ଦେଇ ତାକୁ ଭଲରେ କଷାକଷି କରିଦେଲି। କଷାକଷି କଲା ପରେ ଆଉ ଟିକେ ଅଧା ଚାମଚ ହଳଦୀ ପାଉଡ଼ର ପକାଇ ଦେଇ ଭଲ ଭାବେ ମସଲାକୁ କଷିଦେଲି। କଲା ପରେ ମସଲାକୁ କଷିଦେଲା ପରେ ଟିକେ ଟମାଟୋ ଦେଇକି ଟିକେ ଲୁଣ ଦେଇକି ତାକୁ ମୁଁ ସେମିତି ଗୋଟେ ପ୍ଲେଟ୍ ଘୋଡ଼େଇ ଦେଲି। ଯେହେତୁ ଆଉ ଟିକେ ସିଝିଲା ପରେ ତାକୁ ଟିକେ ମୁଁ ଭଲରେ ଆଉ ଟିକେ କଷାକଷି କରିପାରିବି। ପ୍ଲେଟ୍ରେ ଟିକେ ଗ୍ଲାସ୍ ପାଣି ଦେଇଦେଲି, ଗ୍ଲାସ୍ ପାଣି ଦେଇଦେଲି, ଯେହେତୁ ଏଇ ପାଣିଟା ମୋତେ ପରେ ଦରକାର ହେବ ମସଲାରେ ଦେବା ପାଇଁ। ଦେଖନ୍ତୁ, ଏମିତି ଟମାଟୋ ଭଲ ଭାବେ ସିଝି ଆସିଥିଲା। ତାକୁ ମୁଁ ଆଉ ଟିକେ ଟିକେ ପିଠା ପାତିଆରେ ମୁଁ ତାକୁ ଚକଟି ଦେଇଥିଲି। ଏମିତି ଟମାଟୋକୁ ଭଲ ଭାବେ ଗୁଣ୍ଡ କରିଦେଇଥିଲି, ତା ସହିତ ସେ ଫୁଟା ପାଣିଟାକୁ ମୁଁ ଦେଇଦେଲି, ଯେହେତୁ ମସଲାଟା ବହୁତ ଭଲ ଭାବେ କଷିକି ସ୍ମେଲ୍ ଆସିଯାଇଥିଲା। ତରକାରୀଟା ଝୋଳଟା ଫୁଟି ଆସିଲା ପରେ ମୁଁ ବତୁରା ରଖିଥିବା ଆମ୍ବୁଲକୁ ସେ ଝୋଳରେ ପକାଇଦେଲି। ଝୋଳଟା ଟିକେ ଫୁଟି ଆସିଲା ପରେ ରଖିଥିବା ଭଜା ମାଛକୁ ଧୀରେ ଧୀରେ ଦେଇଦେଲି। ଝୋଳରେ ଦେଇଦେଇକି ତାକୁ ଏମିତି ମୁଁ ଖୋଲା ଛାଡ଼ିଦେଲି ଫୁଟିବା ପାଇଁ 15 ମିନିଟ୍, 10ରୁ 15 ମିନିଟ୍ ଖୋଲା ଛାଡ଼ିଦେଲି। ଖୋଲା ଛାଡ଼ିଲା ପରେ କାଟି ରଖିଥିବା ଧନିଆକୁ ତାକୁ ମୁଁ ଟିକେ ଟିକେ ଏମିତି ଭଲ ଭାବରେ ଦେଇଦେଲି ତରକାରୀ ଉପରେ, ଯେହେତୁ ଟିକେ ସ୍ମେଲ୍ ଆସିବ ଭଲ। ଆଉ ତା ସହିତ ସେଇ ପ୍ଲେଟ୍ଟା ମୁଁ ଘୋଡ଼େଇ ଦେଲି। ତରକାରୀଟା ଏପରି ଭାବରେ ପ୍ରସ୍ତୁତ ହେଇଯାଇଥିଲା। ଆଉ ଏମିତି ପ୍ଲେଟ୍ରେ ବାଢ଼ିଲା ପରେ ମୁଁ ଆଣିଦେଇଥିଲି ଭାତ, ଡାଲି, ଦୁଇଟା ମାଛ। ତ କେମିତି ଲାଗିଲା ଆପଣମାନଙ୍କୁ?